ଆପଣ ଡାକିଲେ। ହଁ, ତମ ଦୁଇ ଜଣଙ୍କ ପାଖରେ କିଛି କାମ ଥିଲା। ତମେମାନେ ଯାଇକି ହରିପୁର ଗ୍ରାମର ରାଜକୁମାରୀ ଏଲିସାଙ୍କୁ ଅପହରଣ କରିବ। ଏଥିପାଇଁ ତମ ଦୁଇ ଜଣଙ୍କର ଯେତେ ସୁନା ରୂପା ହୀରା ପଇସା ଯାହା ଦରକାର ମୁଁ ଦେବି। ଠିକ ଅଛି ମହାରାଜ, ଆପଣଙ୍କର କାମ ହୋଇଯିବ ବୋଲି ଭାବନ୍ତୁ, ହେଲେ ଏହା କାମ କରିବା ପୂର୍ବରୁ ଆମକୁ 1000 ସୁନା ମୁଦ୍ରା ଏବଂ ପଇସାରେ ଭର୍ତ୍ତି ଏକ ବ୍ୟାଗ୍ ଦରକାର ଏବଂ ଗୋଟିଏ ଘୋଡ଼ା ସହିତ କିଛି ଦିନର ଖାଦ୍ୟ ମଧ୍ୟ ଆମକୁ ଦରକାର ମହାରାଜ, କାରଣ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ। ହଁ ହଁ, ରାଜଘାଟିର ଘୋଡ଼ା ଏବଂ କିଛି ଦିନର ଖାଦ୍ୟ ନେଇ ତମେ ଏବେ ବାହାରି ଯାଅ, କାରଣ ଜଙ୍ଗଲ ରାସ୍ତା ବହୁତ ଦୂର ପଡ଼ିବ। ପାଖାପାଖି 4-5 ଦିନ ପରେ ମହାରାଜ ଦେଇଥିବା ଆଦେଶ ଅନୁସାରେ ଦୁଇ ଜଣ ଚୋର ହରିପୁର ରାଜ୍ୟର ରାଜକୁମାରୀଙ୍କୁ ସେଇ ଜଙ୍ଗଲ ରାସ୍ତାରେ ନେଇକି ଚାଲି ଚାଲି ଯାଉଥିଲେ। ଏପଟେ ହରିପୁର ରାଜ୍ୟର ରାଜା ସନ୍ଧାନ କରି ଜାଣିଗଲେ ଯେ ହରିପୁର ରାଜ୍ୟର ରାଜକୁମାରୀକୁ ରସୁଲଗଡ଼ର ରାଜା ଅପହରଣ କରି ନେଇଯାଇଛନ୍ତି। ଏହାପରେ ଆଗକୁ କ'ଣ ହେଉଛି ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ଏହିପରି ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ଏହାପରେ ହରିପୁର ରାଜ୍ୟର ରାଜା ତାଙ୍କର ଜଣେ ସାଥୀ ଏବଂ ରସଲଗଡ଼ ରାଜ୍ୟର ରାଜା ତାଙ୍କର ଜଣେ ସାଥୀକୁ ନେଇ ଜଙ୍ଗଲ ମଧ୍ୟକୁ ଆସିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ କିଛି ତର୍କ ଅନୁଯାୟୀ ଜଣାପଡ଼ିଲା ଯେ ଶେଷରେ ହରିପୁର ରାଜ୍ୟର ରାଜକୁମାରୀ ଏବଂ ରସଲଗଡ଼ ରାଜ୍ୟର ରାଜାଙ୍କ ବିବାହ ସମ୍ପୂର୍ଣ୍ଣ ହେବ।